ନମସ୍କାର, ଜୟ ଜଗନ୍ନାଥ। ଓଙ୍କାର ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା 1/4/2026 ବୁଧବାର ବିଦ୍ୟାଳୟ ସ୍ତରୀୟ 91ତମ ଉତ୍କଳ ଦିବସ କିପରି ପାଳନ କରିବା ଆଉ ତା'ର ଲଗ୍ ବୁକ୍ରେ ରିଜଲ୍ୟୁସନ୍ କିପରି ଲେଖିବା। ପ୍ରଥମେ ଏ ଉତ୍କଳ ଦିବସ ପାଳନ ପାଇଁ ଆମର ଲେଟର୍ କ'ଣ ଅଛି ଦେଖିବା। ଏ ଲେଟର୍ଟି ରହିଛି Director of Elementary Education, Odisha, ଭୁବନେଶ୍ୱରଙ୍କ ତରଫରୁ। ଲେଟର୍ ନମ୍ବର ରହିଛି 23204, ଡେଟେଡ଼ 16/12/2025। ଇଏ ଲେଟର୍ଟି ରହିଛି କ'ଣ? Holiday list for elementary school for the calendar 2026। 2026 ମସିହାରେ ଯେ ଆମର ହଲିଡେ ଲିଷ୍ଟ ରହିଛି, ଆମର 82 ଦିନର ହଲିଡେ ଲିଷ୍ଟ ରହିଛି, ସେ ହଲିଡେ ଲିଷ୍ଟ ମଧ୍ୟରେ ଆମର ଅବଜରଭେସନ୍ ଗୁଡ଼ିକ ଆମେ ୱାର୍କିଂ ଡେଜ୍ ହିସାବରେ ନେଉଛେ। କାହିଁକି ନା ଏଇ ୱାର୍କିଂ ଡେଜ୍ରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଆସିବା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଦିଆଯାଉଛି। ତେଣୁ ଆମର 1 ଏପ୍ରିଲରେ ରହିଛି ଉତ୍କଳ ଦିବସ। ଟିକେ ନଜର ପକାନ୍ତୁ, ଅବଜରଭେସନ୍ ରହିଛି। ଏବେ ଆସନ୍ତୁ ଜାଣିବା 91ତମ ଉତ୍କଳ ଦିବସ ପାଳନର ରିଜଲ୍ୟୁସନ୍ଟିକୁ ଲଗ୍ବୁକ୍ ରେଜିଷ୍ଟରରେ କିପରି ସ୍ଥାନ ଦେବା। 1/4/2026 ବିଦ୍ୟାଳୟ ସ୍ତରୀୟ 91ତମ ଉତ୍କଳ ଦିବସ ପାଳନର ଲଗ୍ବୁକ୍ ରିଜଲ୍ୟୁସନ୍। ଅଦ୍ୟତା 1/4/2026 ରିଖ ବୁଧବାର ସକାଳ 8 ଘଟିକା ସମୟରେ Directorate of Elementary Education, Odisha, ଭୁବନେଶ୍ୱରଙ୍କ letter number 23204 dated 16/12/2025ର holiday list 2026ର ନିର୍ଦ୍ଦେଶନାମା ଅନୁସାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଆମ୍ଭ ଡେସ୍ ବିଦ୍ୟାଳୟରେ 91ତମ ଉତ୍କଳ ଦିବସ ପାଳନ ହୋଇଥିଲା। ଉକ୍ତ ଦିବସ ଅବସରରେ ଆମ୍ଭ ବିଦ୍ୟାଳୟରେ ନିମ୍ନଲିଖିତ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ 1, ଶ୍ରେଣୀଗୃହ ସାଜସଜ୍ଜା ଓ ସଭାମଞ୍ଚ ପ୍ରସ୍ତୁତି। ପ୍ରଥମେ ବିଦ୍ୟାଳୟର ୟୁଥ୍ ଆଣ୍ଡ ଇକୋ କ୍ଲବର ସକ୍ରିୟ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସ୍ତରୀୟ 91ତମ ଉତ୍କଳ ଦିବସ ପାଳନ ନିମନ୍ତେ ଏକ ଶ୍ରେଣୀ କୋଠରୀରେ ଟେବୁଲ, ଚେୟାର ଏବଂ ଦରି ଆଦି ପକାଇ ସଭାମଞ୍ଚ ପ୍ରସ୍ତୁତ କରିଥିଲେ। ବିଦ୍ୟାଳୟର ମ୍ୟାଥ୍ ଆଣ୍ଡ ସାଇନ୍ସ କ୍ଲବର ସକ୍ରିୟ ଛାତ୍ରଛାତ୍ରୀମାନେ ଟେବୁଲ ଉପରେ ଫୁଲଦାନୀ, ସଭାମଞ୍ଚର ବ୍ୟାନର ଲଗାଇବା ସହ ଶ୍ରେଣୀ କୋଠରୀର ଉଭୟ ପାର୍ଶ୍ୱରେ ଫୁଲମାଳ ଓ ବେଲୁନ ଆଦି ଲଗାଇ ସଜାଇଥିଲେ। ବିଦ୍ୟାଳୟର ମୀନା କ୍ୟାବିନେଟର ସକ୍ରିୟ ସଭ୍ୟସଭ୍ୟାମାନେ ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ ଆଦି ଉତ୍କଳର ବରପୁତ୍ରମାନଙ୍କର ଫଟୋଚିତ୍ରକୁ ଏକ ସ୍ୱତନ୍ତ୍ର ଡେସ୍କ ଉପରେ ରଖି ଫୁଲମାଳ ଲଗାଇ, ଫଟୋଚିତ୍ରରେ ଚନ୍ଦନ ଟିପା ଲଗାଇ ଧୂପଦୀପର ବ୍ୟବସ୍ଥା କରିଥିଲେ। ଏହାପରେ ପୂର୍ବ ସୂଚନା ଅନୁସାରେ ବିଦ୍ୟାଳୟ ଛାତ୍ର ସଂସଦ ବା ସ୍କୁଲ କ୍ୟାବିନେଟର ସକ୍ରିୟ ସଭ୍ୟସଭ୍ୟାମାନେ ମାଇକ୍ ଏବଂ ମାଇକ୍ରୋଫୋନକୁ ସେଟିଂ କରି ମଞ୍ଚ ପାଖରେ ରଖିଥିଲେ। କାର୍ଯ୍ୟକ୍ରମ 2, ଅତିଥି ସ୍ୱାଗତ ଏବଂ ଶୁଭ ଉଦ୍ଘାଟନ। ବିଦ୍ୟାଳୟର ମୀନା ମନ୍ତ୍ରୀ ମଞ୍ଚ ପରିଚାଳକ ଭାବରେ ସଭାରେ ମଞ୍ଚାସୀନ ଅତିଥି ତୁଲ୍ୟ ଗୁରୁଜୀ ଓ ଗୁରୁମାମାନଙ୍କୁ ପ୍ରଥମେ ସ୍ୱାଗତ ଓ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତତ୍ପରେ ମୀନା ମନ୍ତ୍ରୀ ସମ୍ମାନର ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଉତ୍କଳର ବରପୁତ୍ରମାନଙ୍କୁ ଫଟୋଚିତ୍ରରେ ଫୁଲ ପୁଷ୍ପାଞ୍ଜଳି ଅର୍ପଣ ଓ ଧୂପଦୀପ ପ୍ରଜ୍ୱଳନ କରି 91ତମ ଉତ୍କଳ ଦିବସ ସଭାର ଶୁଭ ଉଦ୍ଘାଟନ ନିମନ୍ତେ ବିନୀତ ଅନୁରୋଧ କରିଥିଲେ। କାର୍ଯ୍ୟକ୍ରମ 3, ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ ସମ୍ବନ୍ଧରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଥମେ ଓଡ଼ିଶା ମାଟିରେ ଓଡ଼ିଆ ଭାଷାକୁ ସମୃଦ୍ଧ କରିଥିବା ଉତ୍କଳ ବରପୁତ୍ରଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଅର୍ପଣ ପୂର୍ବକ ଧୂପଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ବିଦ୍ୟାଳୟରେ ଅଧ୍ୟୟନରତ Youth and Eco Club, Math and Science Club, School Cabinet ଏବଂ ମୀନା କ୍ୟାବିନେଟ୍ର ଛାତ୍ରଛାତ୍ରୀମାନଙ୍କର ଏ ସୁନ୍ଦର ଆୟୋଜନକୁ ଦେଖି ପ୍ରଶଂସା କରିଥିଲେ ଏବଂ ସର୍ବଦା ଏଇଭଳି ଦାୟିତ୍ୱବାନ ଓ ସମୟାନୁବର୍ତ୍ତିତା ହେବା ପାଇଁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟରେ ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ ସମ୍ବନ୍ଧରେ ପ୍ରଧାନ ଶିକ୍ଷକ କେତେକ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ପ୍ରଦାନ କରିଥିଲେ, ଯଥା ବିଦ୍ୟାଳୟରେ ଉତ୍କଳ ଦିବସ ପାଳନ କେବଳ ଏକ ଉତ୍ସବ ନୁହେଁ, ବରଂ ଆମ ସଂସ୍କୃତି ଓ ଇତିହାସ ସହିତ ପିଲାମାନଙ୍କୁ ଯୋଡ଼ିବାର ଏକ ମାଧ୍ୟମ। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା। ଏହି ସଂଘର୍ଷର ଇତିହାସ ଓ ଭାଷା ଭିତ୍ତିରେ ଗଠିତ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶାର ଗୌରବ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଇବା ଏହି ଦିବସର ପାଳନର ପ୍ରଧାନ ଲକ୍ଷ୍ୟ। ପିଲାମାନେ ମନେ ରଖିବେ ଯେ Odisha is first linguistic state of India। ଓଡ଼ିଶାକୁ ଭାଷା ଭିତ୍ତିରେ ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି ଭଳି ଅନେକ ମହାନ ବ୍ୟକ୍ତିଙ୍କର ତ୍ୟାଗ ଓ ଅବଦାନ ବିଷୟରେ ପିଲାମାନଙ୍କୁ ଶିକ୍ଷା ଦେବା, ଓଡ଼ିଆ ଭାଷା ପ୍ରତି ପିଲାମାନଙ୍କର ମମତା ଓ ସମ୍ମାନ ସୃଷ୍ଟି କରିବା। କାର୍ଯ୍ୟକ୍ରମ 4, ଓଡ଼ିଆ ଭାଷା ସମ୍ବନ୍ଧୀୟ ବିଭିନ୍ନ ପ୍ରତିଯୋଗିତା। ପୂର୍ବ ସୂଚନା ଅନୁସାରେ ବିଦ୍ୟାଳୟରେ ଓଡ଼ିଆ ଦେଶାତ୍ମକ ବୋଧକ ଗୀତ, କୁଇଜ୍, ବକ୍ତୃତା ଆଦି ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରିଥିବା ସମସ୍ତ ପ୍ରତିଯୋଗିତାର ପ୍ରଥମ ତିନି ଜଣଙ୍କୁ ଉତ୍କଳ ଦିବସ ମାନପତ୍ର, ସାର୍ଟିଫିକେଟ୍ ଏବଂ ଗୋଟିଏ ଲେଖାଏଁ ଜ୍ୟାମିତି ବାକ୍ସ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମ 5, ମଧ୍ୟାହ୍ନ ଭୋଜନର ଆୟୋଜନ। ସଭା ସମାପ୍ତି ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅଣ୍ଡା ତରକାରୀ ଓ ଭାତ ଖାଇବାକୁ ଦିଆଯାଇଥିଲା। କାର୍ଯ୍ୟକ୍ରମ 6, ଆସନ୍ତାକାଲି ପ୍ରବେଶ ଉତ୍ସବର ସୂଚନା ପ୍ରଦାନ ଓ ସ୍କୁଲ ଛୁଟି ଘୋଷଣା। ସର୍ବଶେଷରେ ପ୍ରଧାନ ଶିକ୍ଷକ ଆସନ୍ତାକାଲି 2 ତାରିଖ ଗୁରୁବାର ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଥିବାରୁ ସମସ୍ତ ପିଲା ବିଦ୍ୟାଳୟକୁ ସକାଳ 6ଟା 30 ମିନିଟ୍ରେ ଆସିବାକୁ ସୂଚନା ପ୍ରଦାନ କରି ବିଦ୍ୟାଳୟ ଛୁଟି ଘୋଷଣା କରିଥିଲେ। ପ୍ରଧାନ ଶିକ୍ଷକ ସ୍ୱାକ୍ଷର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାକ୍ଷର, ବାମପଟେ ଛାତ୍ରଛାତ୍ରୀମାନଙ୍କର ସ୍ୱାକ୍ଷର ରହିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଓଙ୍କାର ଏଜୁକେସନ୍ ଆମ ସ୍କୁଲ କାର୍ଯ୍ୟକ୍ରମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।